ଖଣ୍ଡପଡ଼ା ନାମ ତୁଣ୍ଡରେ ଧଇଲେ ତୁଣ୍ଡ ହୋଇଯାଏ ମଧୁର କାନ୍ତି କାନ୍ତି ବୋଲି ମନେ ହୁଏ ଭ୍ରାନ୍ତି ଖାଇଲେ ସେକେଡ଼େ ଆଦର। ସୋ ତେବେ ହେଉଛି ଏଇଟା ଏଣ୍ଟ୍ରି ବିଲେଟ୍ସ ରୁମ୍କୁ। ଓ ୱାଓ, ଏ ଭିତରକୁ ପଶୁ ପଶୁ ରାଜବାଟୀର ଏଇଟା ହେଉଛି ବଗିଚା ଆଣ୍ଡ ଏଇଟା ହେଉଛି ସ୍ନାନ ମଣ୍ଡପ। କାହାର? ଜଗନ୍ନାଥ। ଏଇଟା ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଏଇ ଜାଗା ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ସୋ ଏଇ ଜାଗାରେ ଜଗନ୍ନାଥ ସ୍ନାନ କରନ୍ତି। ଏଇଟା ବେସିକାଲି ରାଜବାଟୀ ପରିସର ଆଣ୍ଡ ଭାରତବର୍ଷରେ ଓଡ଼ିଶାର ଭାରତବର୍ଷରେ ବି ଯେ ଯଦି କେତୋଟି ରାଜବାଟୀ ଆଜି ଯାଏଁ ବଞ୍ଚିକି ଅଛି ତା'ର ଐତିହ୍ୟକୁ ଆଜି ଯାଏଁ ପ୍ରତିପାଦିତ କରୁଛି ତା ମଧ୍ୟରୁ ଜଗନ୍ନାଥ ଖଣ୍ଡପଡ଼ା ରାଜବାଟୀ ଅନ୍ୟତମ। ସୋ ଆଜି ଚେଷ୍ଟା କରିବା ଟିକିଏ ଯୁବରାଜ ଯଦି ଥିବେ ତାଙ୍କ ସାଙ୍ଗରେ କଥା ହେଇ ଆର ଐତିହ୍ୟ ବିଷୟରେ ଆଉ ଟିକିଏ ଜାଣିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ରଥ କାଠ, ରଥ କାଠ ଆଉ ଚକ ଜଗନ୍ନାଥ। ଏଇଠି ବି ପ୍ରସିଦ୍ଧ ରଥଯାତ୍ରା ହେଇଥାଏ। ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯୋଡ଼ାଇ ରଥ ବେସିକାଲି ଗୋଟେ ଜଗନ୍ନାଥଙ୍କର ଅଲଗା, ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଅଲଗା। ବହୁତ ହି ପ୍ରସିଦ୍ଧ ରଥଯାତ୍ରା ଆଣ୍ଡ ଆପଣ ରାଜବାଟୀରେ ପଶୁ ପଶୁ ଦେଖିବେ ରାଜା ହରିହର ସିଂ ମର୍ଦ୍ଦରାଜ ଭ୍ରମରବର ରାୟ ମହାପାତ୍ରଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ସାମ୍ନାରେ ଅଛି। ସୋ ଏବେ ଭିତରକୁ ଯିବା। ତେବେ ଏଇଟା ହେଉଛି ଖଣ୍ଡପଡ଼ା ରାଜବାଟୀ ପରିସର ଆଣ୍ଡ ରାଜବାଟୀରୁ ଏଇଟା ହେଉଛି ସିଂହଦ୍ୱାର। ସୋ ସିଂହଦ୍ୱାର ମଧ୍ୟ ଦେଇ ଏବେ ଆମେ ଭିତରକୁ ପଶିବା। ଆଜି ପ୍ରଥମ ଥର ପାଇଁ ମୁଁ ରାଜବାଟୀ ଭିତରକୁ ଆସୁଛି। ସୋ ଏଇଟା ହେଉଛି ଖଣ୍ଡପଡ଼ା ରାଜବାଟୀର ଭିତରର ଦୃଶ୍ୟ। ସୋ ଏଇଟା ହେଉଛି ବହୁତ ହି ପୁରୁଣା ଲ୍ୟାଣ୍ଡ ରୋଭର ଗାଡ଼ି ଯେଉଁଟାକୁ କି ରାଜା ଶିକାର ପାଇଁ ବ୍ୟବହାର କରୁଥିଲେ ସେବେ। ସେ ଦେଖନ୍ତୁ ନା ବହୁତ ହି ପୁରୁଣା, କେତେ ପୁରୁଣା ଯୁବରାଜ ବି କହିପାରୁନାହାନ୍ତି। ସେଠି ଏଇ ଜାଗାରେ ଖଣ୍ଡପଡ଼ା ଷ୍ଟେଟ୍ ବା ଖଣ୍ଡପଡ଼ା ରାଜ୍ୟ ବୋଲି ଲେଖା ହେଇଛି, ଏଇଥିରୁ ଅନୁମାନ କରିପାରୁଥିବେ ଏଠି କେତେ ପୁରୁଣା ବୋଲି। ବେସିକାଲି ଏଇ ଯେଉଁ ଉପର ଘରଟି ଆପଣମାନେ ଦେଖୁଛନ୍ତି ସେଇଠି ଆକ୍ଚୁଆଲି ମନ୍ତ୍ରୀ ପରିଷଦ ସେମାନଙ୍କର ବୈଠକ ବସେ। ବଟ୍ ଏବେ ମାତ୍ର ବର୍ଷକୁ ଥରେ ହିଁ ସେଇଟା ଖୋଲା ହେଉଛି ଦଶହରା ବେଳକୁ। ଆଣ୍ଡ ଏଠି ଯେଉଁ ସିଂହାସନଟା ଥିଲା
ସେଇଟା ଷ୍ଟେଟ୍ ମ୍ୟୁଜିୟମ୍କୁ ଦାନ ହିସାବରେ ଦିଆଯାଇଛି, କେବଳ ଗୋଟିଏ ଡମି ଅଛି। ଏ ଜାଗାରେ ସୋ ପିସ୍ ହିସାବରେ ଗୋଟେ ତୋପ ବି ସାଇଜ୍ କରିକି ରଖାଯାଇଛି, ବହୁତ ପୁରୁଣା, ସେତେବେଳେ ରାଜା ମହାରାଜା ମାନେ ବ୍ରିଟିଶ ଏଜ୍ରେ ୟୁଜ୍ କରିଥିଲେ ଏ ତୋପଟି। ୟାର ୟୁସେଜ୍ଟା ତ ଆମେ ଜାଣିନେ, ବଟ୍ କେମିତି ଆଙ୍ଗେଲ୍ରେ ୟାକୁ ଡେଫିନେଟ୍ଲି ଫାୟାର୍ କରାହେଉଥିଲା, ସୋ ଦ୍ୟାଟ୍ ଆଜିକା ଡେଟ୍ରେ ବୋଫୋର୍ସ ଯେଉଁ କାମ କରୁଛି ସେବେ ତୋପ ଏଇ କାମ ସେଇ କାମଟା କରୁଥିଲା। ଆଣ୍ଡ ଏଇଟାକୁ ହାତରେ ବି ଗଡ଼େଇକି ନିଆ ହେଉଥିଲା, ବହୁତ ଓଜନ, ମୁଁ ତ ହଲେଇ ପାରୁନି। ସୋ ତେବେ ହେଉଛି ଏଇଟା ଏଣ୍ଟ୍ରି ବିଲେଟ୍ସ ରୁମ୍କୁ। ଓ ୱାଓ, ଏ ଭିତରକୁ ପଶୁ ପଶୁ ଏଇଟା ଗୋଟେ ପୁରା ମାନେ ଯେମିତି କହନ୍ତିନି ଗୋଟେ ପୁରା ରାଜପରିଷଦ ବସିଲା ଭଳିଆ ଗୋଟେ ସେଇଭଳିଆ ଫ୍ୟାକ୍ଟର, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଦେଉଛି। ୱାଓ ଦେଖନ୍ତୁ ତ, ସେଇଠି ଗୋଟେ ସିଂହାସନ ପଡ଼ିଛି ଯେଉଁଠି ରାଜା ବସିବେ, ଆଉ ସେଇଠି ରାଜାଙ୍କର ପ୍ରତିମା ଅଛି, ଉପରେ ଗୋଟେ ଓରିଜିନାଲ ବାଘ ମୁଣ୍ଡ, ଏଇଠି ଗୋଟେ ଓରିଜିନାଲ ବାଘ ଚମଡ଼ା ଖଣ୍ଡା, ଏଇଟା ହେଉଛି ଫାଶୀ ଯେଉଁ ମାରନ୍ତି ଭୁସି, ଏଠି ଆରାଧ୍ୟ ଦେବାଦେବୀଙ୍କର ମୂର୍ତ୍ତି ଫଟୋ ଚିତ୍ର, ନଟର ସିଂ, ତାଙ୍କ ପହିଲା ରାମଚନ୍ଦ୍ର ସିଂ, ତାପରେ ହରିହର ସିଂ, ଇଏ ହେଲା ମୋ ଜେଜେମା ହେଲା, ସେଇଠୁ ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ଆଜ୍ଞା ବାପାଙ୍କର ଫଟୋ, ଆଜ୍ଞା ଏଇଟା ମୋ ପିସିଙ୍କ ଫଟୋ, ଆଜ୍ଞା ପିସି ବାହା ହେଲେ 8 ବର୍ଷ, ଓକେ, ମା ଆମର ହେଉଛନ୍ତି ସରକାର ଯେଉଁଠୁ ମୁଁ ଦେଖିଲି ତାଙ୍କ, ଆଜ୍ଞା ୟେସ୍ ସେଇଠୁ। ତାଙ୍କର ଆଠବଲିକରୁ ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ଝିଅ ବଡ ବାହା ହେଲେ ବଡମ୍ବା ରାଜାଙ୍କୁ, ଏବେ ଝିଅ ପ୍ରେଜେଣ୍ଟଲି ଅଛନ୍ତି, ତ ତାଙ୍କ ପୁଅ ଯିଏ ନା ଆଠବଲିକରେ ଅଛନ୍ତି ବାହା ହେଇଛନ୍ତି ସେଇ ସରଗୁଜାରେ ଲଖନପୁର ଷ୍ଟେଟରେ। ଆମ ଇଏକୁ ଆସିବା ଆସିକି ଆମେ ଦି ଜଣ ଭାଇ ଭଉଣୀ, ଭଉଣୀ ବାହା ହେଇଛି ଅଜମେରରେ, ଅଜମେରରେ ଗୋଟେ ଜାଗା ସେଠି ଜାଗା ଅଛି ସେଠି ପିଏ ବୋଲି ରାଜସ୍ଥାନରେ ସେ ବାହାରିଛି। ତାଙ୍କର କିଛି ପିଲା ଛୁଆ ନାହାନ୍ତି, ଏଠି ଭାଇଙ୍କର ତାଙ୍କର ଅଛନ୍ତି ଦିଟା ପୁଅ, ଦି ଜଣ ଜାଗା ନା ବଡ ଫ୍ୟାମିଲି, ଛୋଟ ବେଳେ ଫଟୋ, ମୋ ଭଉଣୀର ଗୋଟେ ଝିଅ ସେ ନା 18 ବର୍ଷ, ତାଙ୍କ 17-18 ବର୍ଷ, ସେ ବି ଜର୍ଣ୍ଣାଲିଜମ୍ କରୁଛି କ୍ରାଇଷ୍ଟ କଲେଜ ବାଙ୍ଗଲୋରରେ, ସେ ଆମିର ଅଛନ୍ତି ସେ ତାଙ୍କର। ମୋର ଗୋଟେ ପୁଅ ଗୋଟେ ଝିଅ, ଏଇଟା ହେଲା ଆସିକି ଝିଅର ଫଟୋଟା ଅଛି ପୁଅର ଫଟୋଟା ନାହିଁ, ପୁଅ ସାଧାରଣ ରାଖୁଛ ମୋ ଫଟୋଟା କି ନାହିଁ। ଟିଏସ୍ ସିଂହ ଇଏ ହେଲେ ସରଗୁଜାର ରଜା, ଯିଏ ବର୍ତ୍ତମାନ ଛତିଶଗଡ଼ର ହେଲ୍ଥ ମିନିଷ୍ଟର ଅଛନ୍ତି, ସେ ମୋର ନିଜର ମାମୁଁ, ପାଖରେ ଅଛନ୍ତି ବଡମ୍ବା ରଜା, ବଡମ୍ବା ରଜା ବି ଯାଇଥିଲେ ସେଠି, ତାଙ୍କର ହଉଛି ଜଣେ ଓଡ଼ିଶାରୁ ଚେୟାରମ୍ୟାନ୍ ହେଲେ ପ୍ରେସିଡେଣ୍ଟ ହବ ଛତିଶଗଡ଼ର, ଛତିଶଗଡ଼ର ଚେୟାରମ୍ୟାନ୍ ହେଲେ ଓଡ଼ିଶାରୁ ପ୍ରେସିଡେଣ୍ଟ ହବ, ସେମିତି ହେଇକି ଅଛି। ଇଏ ଯେମିତି ସାଇଡ୍ରେ ଅଛନ୍ତି ଛତିଶଗଡ଼ରେ ଯଶପୁର ରଜା, ସେ ନା ରାଜ୍ୟସଭାର ମେମ୍ବର ଅଛନ୍ତି, ତ ସବୁ ଓଡ଼ିଶା ଆଉ ଛତିଶଗଡ଼ର ସବୁ ରଜାମାନେ ଅଛନ୍ତି ନା ଏଠି ଯାଇକି ଟ୍ରେନିଂ ନିଅନ୍ତି, ବେସିକାଲି ଏଠି ବି ଟ୍ରେନିଂ ନିଅନ୍ତି ବେସିକାଲି ଆଡମିନିଷ୍ଟ୍ରେସନ ଏଇ ସମୟରେ, ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ, ପ୍ରି ଇଣ୍ଡିପେଣ୍ଡେନ୍ସ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସେଇଟାକୁ ପବ୍ଲିକ ସ୍କୁଲ କରିଦିଆଯାଇଛି। ଦେଖନ୍ତୁ ସବୁ ତ ଜେନେରାଲ ଏଇନା ଇଏରେ ଥିଲା ଯେ ନିଜ କାଷ୍ଟ ଭିତରେ ସବୁ ଝିଅ, ଆମର ଯେଉଁଟା ଅଛି ନେପାଳରେ ହେଉଛି, ଯେଉଁଠି ହିନ୍ଦୁ କ୍ଷତ୍ରିୟ ଫ୍ୟାମିଲି ଅଛନ୍ତି ତା ଭିତରେ ହେଉଛି, ତ ଆଜିକାଲି ଏବେ ଟାଇମ୍ ସବୁ ଚେଞ୍ଜ ହେଲାଣି, ଇଣ୍ଟରକାଷ୍ଟ ମ୍ୟାରେଜ୍ ବି ହେଉଛି, ଇଏ ହେଉଛି, କିନ୍ତୁ ମୋଷ୍ଟଲି ଫାଷ୍ଟ ପ୍ରିଫରେନ୍ସ ରାଜା, ହଁ ଫାଷ୍ଟ ପ୍ରିଫରେନ୍ସ ଯଦି ଆରେଞ୍ଜ ମ୍ୟାରେଜ୍କୁ ଯାଉଛନ୍ତି ତାହେଲେ ତ ନିଶ୍ଚିତ ଭାବରେ ଇଏ ଭିତରେ ହିଁ ହେଉଛି, କ୍ଷତ୍ରିୟ ଫ୍ୟାମିଲି ଇଏରେ ଅଛନ୍ତି ଏନିୱେର୍ ଇନ୍ ଇଣ୍ଡିଆ, ଯେହେତୁ ହିନ୍ଦୁ ରାଷ୍ଟ୍ର ହିସାବରେ ସେତେବେଳେ ଥିଲା ନେପାଳ ସହିତ ବି ଫ୍ୟାମିଲି ରିଲେସନ୍ ସମସ୍ତେ, ଏଇଟା
ବାହାଙ୍କର ଫଟୋଗ୍ରାଫି ଯେତେବେଳେ ମିନିଷ୍ଟର ହେଇପାରେ ଆଜ୍ଞା ଆଜ୍ଞା ହଁ ଏଇଟା ଓଥ୍ ଟେକିଂ ଏଇଟା ଏଇଟା ଯେତେବେଳେ ଡେପୁଟି ସ୍ପିକର ହେଇପାରେ ଏଇଟା ହେଉଛି ତାଙ୍କର ଯେତେବେଳେ ଶିଖି ସୁବର୍ଣ୍ଣ ଜୟନ୍ତୀ ଯେତେବେଳେ ଶିଖିଥିଲା ଓଡ଼ିଶା ବିଧାନସଭାର 97 18 97 ସେଇଟା ଯେତେବେଳେ ଶିଖିଥିଲେ ସମସ୍ତିଙ୍କ ସହିତ ଏଇଟା ସେଇଟା ଏମିତି କିଛି କିଛି ପଲିଟିକାଲ ଫ୍ୟାମିଲି ଏମିତି ଫଟୋଗ୍ରାଫ ସବୁ ଇଏ କରିକି ରଖାଯାଇଛି ଜେଜେମା ତ ହେଲେ ମୟୂରଭଞ୍ଜ ଆଜ୍ଞା ପୁରୀ ଗଜପତିଙ୍କର ଜେଜେମା ବି ହେଲେ ମୟୂରଭଞ୍ଜ ଦୁଇ ଭଉଣୀ ତେଣୁ ମାଉସୀ ଘର ଗଜପତିଙ୍କ ସହିତ ଗଜପତିଙ୍କର ବି କିଛି ଫଟୋଗ୍ରାଫ ଆପଣ ଏଠି ପାଇବେ ଟିକେ ବଞ୍ଚେଇକି ରଖିବା ଆଗକୁ ବଢ଼ିବାଟା ହେଉଛି ମେନ୍ ଆଉ ଆପଣଙ୍କର 600 ବର୍ଷର ଇତିହାସ ଆମେ ଦେଖିବା କେଉଁ ପିରିୟଡ଼ଟା ଆପଣଙ୍କୁ ସବୁଠୁ ଫ୍ୟାସିନେଟିଂ ଲାଗେ ବିଇଙ୍ଗ କିଙ୍ଗ ଆଣ୍ଡ ଯେଉଁ କୁହାଯାଏ ଯେ ପ୍ରକୃତରେ ଟ୍ରୁ ରୁଲର ହିସାବରେ ଯଦି ଲୋକମାନଙ୍କ ପାଇଁ କିଛି ଆମେ କରୁଛେ କେଉଁ ପିରିୟଡ଼ଟା ଆପଣଙ୍କୁ ସବୁଠୁ ରୁଲ୍ ଆଉ ଇଏ ବିଷୟରେ ତ ମାନେ ଆମେ ତ ପ୍ରି ଇଣ୍ଡିପେଣ୍ଡେନ୍ସ ନୁହଁ ଆମେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର କରୁ ଆଜ୍ଞା ତେଣୁ ପ୍ରି ଇଣ୍ଡିପେଣ୍ଡେଣ୍ଟ ଏରା ଆପଣ ବି ଯେମିତି ଶୁଣୁଛନ୍ତି ଆମେ ବି ସେମିତି ବହିରୁ ଶୁଣୁଛୁ ଯେମିତି ତାଙ୍କୁ ଯେଉଁମାନେ ହିଷ୍ଟ୍ରି ଉପରେ ଲେଖିଛନ୍ତି ତାଙ୍କଠୁ କି ୱେଥ୍ ଫ୍ୟାମିଲି ଯେଉଁଟା ପାସ୍ ଅନ୍ ହେଇଯାଏ ସେତିକି ଭିତରେ କିନ୍ତୁ ସେଇ ଇଏର ଫିଲ୍ ଆମେ ପ୍ରାକ୍ଟିକାଲି ନିଜେ ପାଇନୁ କିନ୍ତୁ ଯାହା ଷ୍ଟୋରିଜ୍ ଭିତରେ ଆମେ ସେ ସମୟର ଇଏରେ ପାଉଛୁ ଆଉ ଯେତେବେଳେ ସେ ପରିବାର ଭିତରେ ଜନ୍ମ ହେଇଛୁ ନିଶ୍ଚିତ ଗୋଟେ ମାନେ ସେଇ ସେନ୍ସ ଅଫ୍ ପ୍ରାଇଡ଼୍ ତ ରହୁଛି ଯେ ଏଭଳି ଗୋଟେ ପରିବାରରେ ଆମେ ଜନ୍ମ ନେଇଛୁ କିନ୍ତୁ ୱିଥ୍ ଚେଞ୍ଜିଂ ଟାଇମ୍ସ ଆଉ ଇଏ ସହିତ ଆମେ ସମସ୍ତେ ଆଡ଼ଜଷ୍ଟ କରୁନୁ ନର୍ମାଲ୍ ଲାଇଫ୍ ଯେମିତି ସମସ୍ତେ ଲିଡ଼୍ କରୁଛୁ ସେମିତି ଆଉ କିଛି ଇଏ ନାହିଁ ଦେଖନ୍ତୁ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ ଭେଟ ହେଲାବେଳର ଫଟୋ ଏଗୁଡ଼ା ସବୁ ବହୁତ ଚମତ୍କାର ଭାବରେ ଏଠିକୁ ସଜେଇକି ରଖାଯାଇଅଛି ଏବେ ଏଇଠି ଦେଖନ୍ତୁ ଏଇଠି ବି ଗୋଟେ ଅଛି ମହିଷୀ ମୁଣ୍ଡ ନାଟା କାହା ମୁଣ୍ଡ ଜଣାପଡ଼ୁନି ଶିକାର ହେଇଛି ତେବେ ଆମେ ଶୁଣିଛୁ ରାଜା ହରିହର ସିଂ ସବୁଠୁ ମାନେ ଗୋଟେ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଇଣ୍ଡିଭିଜୁଆଲ ଥିଲେ ବୋଲି ଆଣ୍ଡ ସେ ବହୁତ ଗୁଡ଼ିଏ ଜିନିଷ କରିଛନ୍ତି ଆଣ୍ଡ ତାଙ୍କ ଲେଗେସିକୁ ମାନେ ଆଗକୁ ନେବା ପାଇଁ ସୋ ସେ ବିଷୟରେ ଆପଣଙ୍କର କିଛି ଆଇଡ଼ିଆ ଅଛି ନାହିଁ ଯଦି ଆମେ ଖନପଡ଼ାର ହିଷ୍ଟ୍ରିକୁ ଦେଖିବା ଯେଉଁଟା 500 ଇୟର୍ସର ଯେତେବେଳେ ସେ ଖନପଡ଼ା ଷ୍ଟେଟ୍ ପ୍ରଥମ ହେଲା ଗର୍ଜା ଥିଲା ସେତେବେଳେ ସେ ଯେ ପ୍ରଥମ ରାଜା ଥିଲେ ଜଗନ୍ନାଥ ସିଂ ମହାରାଜ ତାକୁ କେବଳ 4 ଖଣ୍ଡ ଗାଁ ଦିଆହେଇଥିଲା ଆଜ୍ଞା 4 ଖଣ୍ଡ ଗାଁରୁ ଆଜି ଖନପଡ଼ା ଷ୍ଟେଟ୍ସକୁ ଫର୍ମ କରିବ ତେଣୁ ଯେତେ ରଜା ଆସିଛନ୍ତି ସମସ୍ତେ ଏକ୍ସପ୍ୟାଣ୍ଡ କରିଛନ୍ତି ଖନପଡ଼ା ଷ୍ଟେଟ୍କୁ ତାଙ୍କର ଯଦି ମଲ୍ଟି ଟ୍ୟାଲେଣ୍ଟେଡ଼ କଥା କହିବେ ହି ୱାଜ୍ ଅ ପାଇଲଟ୍ ଏ କ୍ଲାସ୍ ପାଇଲଟ୍ ଆଜ୍ଞା ସେ ପାଇଲଟ୍ ବି ଥିଲେ ଆଡମିନିଷ୍ଟ୍ରେଟର୍ ବି ଥିଲେ ପେଣ୍ଟର ଫୁଟବଲ୍ ବି ପେଣ୍ଟର୍ ବି ଥିଲେ ଦେଖିଲେ ମାନେ ଏତେ ସୁନ୍ଦର ପେଣ୍ଟିଂ ଆପଣ ଯଦି ଯିବେ ଏଇଠିକି କେଉଁଠି ଆମର ନୀଳକଣ୍ଠେଶ୍ୱର ମନ୍ଦିରକୁ ତା ପଛପଟେ ବି ଏବେ ଯେଉଁ ଏକ୍ଜାକ୍ଟ ସେମ୍ ମୂର୍ତ୍ତିଙ୍କର ଲୋକମାନେ କରିକି ପଛପଟେ ଲଗେଇଛନ୍ତି ସେମ୍ ଦେଖିବେ ଆଜ୍ଞା ଇଆର କପି ସେଇଟା ଏମିତି ଅନେକ ପେଣ୍ଟିଂ ତାଙ୍କର ଅଛି ୟା ଭିତରୁ ଏଇଟା ଗୋଟେ ସେ ନିଜେ ପେଣ୍ଟର ବି ଥିଲେ ଆଡମିନିଷ୍ଟ୍ରେଟର ଥିଲେ ପାଇଲଟ୍ ଥିଲେ ଭଲ ଫୁଟବଲ୍ ପ୍ଲେୟର ଥିଲେ ଭଲ ଫୁଟବଲ୍ ବାବା କହନ୍ତି ସଦାବେଳେ ତାଙ୍କ ବିଷୟରେ ଫୁଟବଲ୍ ଫୁଟବଲ୍ ପ୍ଲେୟର ବି ଥିଲେ ମାନେ ସେଇ ସମୟରେ ଟ୍ୟାଲେଣ୍ଟ ତାହେଲେ ଜାଣିଥିବେ ଯାହା ଥିବ ତ ଖନପଡ଼ାର ବାଉଣ୍ଡ୍ରୀ ଆଜି ଆପଣ ଯଦି ଦେଖିବେ ଏପଟେ ଦଶପଲା ସହିତ ଆସୁଛି ଏପଟେ ବାଙ୍କି ସହିତ ଆସୁଛି ଏପଟେ ନୟାଗଡ଼ ସହିତ ଆସୁଛି ତ ଏମିତି ଆଜିକା ଡେଟ୍ରେ ଯଦି ଦେଖିବେ ଆପଣ 3 ପାର୍ଲାମେଣ୍ଟରୀ କନ୍ଷ୍ଟିଚୁଏନ୍ସି ସହିତ ଟଚ୍ କରୁଛି ଆଉ ଯାହା ହେଲା ଖନପଡ଼ା ଷ୍ଟେଟ୍ ଯେଉଁଟା ସେହି ସମୟରେ ଥିଲା ଇଣ୍ଡିପେଣ୍ଡେନ୍ସ ପରେ ବି ଯେଉଁ କନ୍ଷ୍ଟିଚୁଏନ୍ସି କରାଗଲା ସେଇଟା ବି ଏକ୍ଜାକ୍ଟଲି ଦ ସେମ୍ ସେମ୍ ବାଉଣ୍ଡ୍ରି ସେମ୍ ଇଏ ସବୁ ସେମ୍ ଜିଓଗ୍ରାଫିକାଲ ଏରିଆ ସେ ଯାହା ଖନପଡ଼ା ଷ୍ଟେଟ୍ ଥିଲା ଏବେ ବି ସେ ଖନପଡ଼ା ଷ୍ଟେଟ୍ କନ୍ଷ୍ଟିଚୁଏନ୍ସି ବି ସେ ହିଁ ଅଛି ସୋ ଏଇଟା ହେଉଛି ଗୋଟେ ରାଇଟିଂ ଟେବୁଲ୍ ଯେଉଁଟା ମଧୁବାବୁ ନିଜେ ଦେଇଥିଲେ ରାଜାଙ୍କୁ ଆଣ୍ଡ ସେତେବେଳେ ସେ ଫ୍ରିକ୍ୱେଣ୍ଟଲି ଏ ଜାଗାକୁ ଆସନ୍ତି ତେଣୁ ସେ ସ୍ୱହସ୍ତରେ ଏଇଠିକି ଦାନ କରିଥିଲେ ଜୟ ବର୍ଦ୍ଧନ ହ୍ୟାଲୋ ହାଇ ତେବେ ଆପଣ ଯେତେବେଳେ ନିଜ ଫ୍ୟାମିଲି ଲେଗାସିକୁ ଆଗକୁ ନେଲେ ଏବଂ ପୁଣି ରାଜନୀତିରେ ଯେବେ ପାଦ ଦେଲେ ପ୍ରଥମ ଥର ବି ଆପଣ ବିଧାୟକ ହେଇଥିଲେ ତେବେ ଗୋଟେ ରାଜ ପରିବାରରୁ ଆସି
ଲୋକମାନଙ୍କର ସେବା କରିବା, ପୁଣି ତାଠୁ ପ୍ରାକ୍ଟିକାଲି ଲୋକମାନଙ୍କ ପାଖକୁ ଯିବା, ପଲିଟିକାଲି ଲୋକମାନଙ୍କ ସାଙ୍ଗରେ ଇନଭଲ୍ଭ ହେବା, ସେଇଟାକୁ କେମିତି ଆପଣ ଆକୋମୋଡେଟ୍ କରିପାରିଥିଲେ ଆଣ୍ଡ ଆପଣଙ୍କୁ କେମିତି ଆପଣଙ୍କର ଏକ୍ସପିରିଏନ୍ସେସ୍ ତାକୁ ନେଇ କ'ଣ ଥିଲା? ଦେଖନ୍ତୁ, ମାନେ ଆମେ ଆମ ଅପବ୍ରିଙ୍ଗିଙ୍ଗ ମାନେ ଅତି ନର୍ମାଲ୍ ଇଏରେ ହେଇଛି, ମାନେ ଯେମିତି ସାଧାରଣ ଯିଏ ଆପଣଙ୍କ ଘରେ ବି ଯେମିତି ଆପଣଙ୍କର ହେଇଛି, ମୋର ବି ସେମିତି ହେଇଛି। ଛୋଟବେଳୁ ମାନେ ଯେତେବେଳେ ସେ କି 5-6 ବର୍ଷର ହେଇଥିବେ, ସେତେବେଳେ ସେ କି ଫାର୍ଷ୍ଟ ଯେତେବେଳେ ସେ କି ଏଇଠୁ ଗୋଟେ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କି ବସ୍ ଚାଲୁଥିଲା, ସେତେବେଳେ ସେ ମୋତେ ଏଇଠୁ ବସେଇ ଦିଅନ୍ତି, ମୁଁ ଏଇଠୁ ଭୁବନେଶ୍ୱର ଯାଏ ସେଇ ୱାର୍କି ବସ୍ରେ। ସେତେବେଳେ ସେ ଖଣ୍ଡପଡ଼ାରୁ ଭୁବନେଶ୍ୱର ଯିବା ପାଇଁ ଆପଣଙ୍କୁ 6-7 ଘଣ୍ଟା ଲାଗୁଥିଲା, ପ୍ରତ୍ୟେକ ଷ୍ଟପ୍, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଇଏ ରହିବ। ବାବା ତ ପଲିଟିକ୍ସରେ ଥିଲେ, ତ ଯେତେବେଳେ ସେ କି ତାଙ୍କର ଆରାଉଣ୍ଡ 2000 ତାଙ୍କର ହାର୍ଟ ଅପରେସନ୍ ହେଲା, ଇଏ ସେତେବେଳେ ସେ କି ଲୋକମାନଙ୍କ ପାଇଁ ଇଏ ଥିଲା ଯେ ନାଇଁ ଆପଣଙ୍କର ବାବା ଥିଲେ, ଆପଣ ଆସନ୍ତୁ ଆମ ସହିତ ବୁଲନ୍ତୁ। ଆଉ ବହୁତ କିଛି ଆମର ଇଏ ଦିଆହେଉଛି ଟୁ ପ୍ରମୋଟ୍ ଏଜୁକେସନ୍ ଆଉ ଟ୍ୟାଲେଣ୍ଟ ଇଏ ପିଲାଙ୍କ ଭିତରେ। ଛତିଶଗଡ଼ ସେଇଠି ରାଜକୁମାର କଲେଜ ରାୟପୁର, ସେଠି ଆମର ବେଷ୍ଟ ମ୍ୟୁଜିକ୍ ଇଏ ପାଇଁ ଦିଆହେଉଛି। ଏଇଠି ଗୋଟେ ଟ୍ରଫି ଦିଆହେଇଛି, ଏଇଟା ଯେହେତୁ ଆମେ ବିଜେପି କଲେଜରେ ପଢ଼ୁଛୁ, ବାହାରୁ ବିଜେପି କଲେଜରେ ପଢ଼ୁଥିଲୁ, ଏଇଟା ହେଉଛି ମୋର ଫଟୋଗ୍ରାଫି ଯେତେବେଳେ ପ୍ରେସିଡେଣ୍ଟ ଥିଲେ ବିଜେପି କଲେଜ ଷ୍ଟୁଡେଣ୍ଟ, ସେତେବେଳେ ବସନ୍ତ ମିଶ୍ର ସେ ଚିଫ୍ ଗେଷ୍ଟ ଥିଲେ ସେ ସମୟରେ। ନେପାଳ ରାଜା ଇଏ ଇଏ କାଶ୍ମୀର ରାଜା ଚାର୍ଲସ ପ୍ରିନ୍ସ ଚାର୍ଲସ ଗୋଟେ ଅଛି। ଏବେ ବି ଆମର ଏଇଠି ହିନ୍ଦୁ ମୁସଲିମ ଏସବୁ ଜିନିଷର କିଛି ନାହିଁ। ଆମେ ଯେତେବେଳେ ସେ କି ଅଜମେର ଯେତେବେଳେ ସେ କି ଅଜମେର ଶରୀଫଙ୍କର ବି ଏଠି ଆମେ ପୂଜା କରୁଛୁ, ସେଇଠି ଆମେ ମହାଦେବଙ୍କର ବି ପୂଜା ହେଉଛୁ, ଯେମିତି ଫୁଲ ଚନ୍ଦନ ଦେଇକରି ଏଠି ବି ଅଜମେର ଶରୀଫର ଇଏ ହେଉଛି, ଦରଗା ଅଜମେର ଶରୀଫର ଚାଦର ବି ଅଛି। ହିନ୍ଦୁ ମୁସଲିମ ମାନେ ଆମ ପାଖରେ କାଷ୍ଟ ଆଉ ରିଲିଜନ୍ ସେଇଟା ନୁହଁ, ସମସ୍ତଙ୍କୁ ସମାନ। ଏଇଟା ଆମର ବେଷ୍ଟ ଅଲରାଉଣ୍ଡ ଷ୍ଟୁଡେଣ୍ଟକୁ ଏବେ ବି ଆମେ ଟ୍ରଫି ଦେଉଛୁ, ଡୋନେଟ୍ କରାହେଉଛୁ ବିଜେପି କଲେଜକୁ। ଖଣ୍ଡପଡ଼ା ଟ୍ରଫି ବେଷ୍ଟ ଅଲରାଉଣ୍ଡ ଷ୍ଟୁଡେଣ୍ଟ ବିଜେପି ଅଟୋନମସ୍ କଲେଜ ଭୁବନେଶ୍ୱର। ଏଇଟା ଏଭ୍ରି ଇୟର୍ ଆମର ବେଷ୍ଟ ଷ୍ଟୁଡେଣ୍ଟକୁ ବିଜେପି କଲେଜରେ ଦିଆହେଉଛି, ବିଜେପି ଆଲୁମ୍ନାଇ ଫଙ୍କସନ୍ ଯେଉଁ ହେଉଛି ସେଇଠି ବେଷ୍ଟ ଅଲରାଉଣ୍ଡ ଷ୍ଟୁଡେଣ୍ଟକୁ ଖଣ୍ଡପଡ଼ା ଟ୍ରଫି ଦିଆହେଉଛି। ଆଉ ସେମ୍ ଇୟର୍ରେ ରାୟପୁରରେ ବି ଆମେ ଦେଉଛୁ, ଖଣ୍ଡପଡ଼ା ନାଁରେ ଦିଆ ଖଣ୍ଡପଡ଼ା ନାଁରେ ଦିଆହେଉଛି। ରାୟପୁରରେ ଅଛି ଜେଜେମାଙ୍କ ନାଁରେ ଅଛି, ସୌଦାମିନି ମନ୍ଦିର ଟ୍ରଫି ଅଛି, ଇଏ ଅଛି, ଯେଉଁଠି ଏଜୁକେସନ୍ ଫିଲ୍ଡରେ ବି କେବଳ ଓଡ଼ିଶାରେ ନୁହଁ ଓଡ଼ିଶା ବାହାରେ ବି ଖଣ୍ଡପଡ଼ା ଫ୍ୟାମିଲି ପ୍ରମୋଟ୍ କରିବା ପାଇଁ ସେଠି ବି ଦେଇଛି। ଦର୍ଶକ ବନ୍ଧୁ, ଏଗୁଡ଼ା ହେଉଛି ପାଲିକି ଆପଣଙ୍କର ଯଦି ମନେ ଥିବ, ଯେଉଁଥିରେ ରାଜା ରାଜଜେମାଙ୍କୁ ଟେକିକି ନିଅନ୍ତି ବେସିକାଲି, ଏବେ ଏଗୁଡ଼ାକୁ ସବୁ ଘୋଡ଼େଇକି ରଖାହେଇଛି ଆଣ୍ଡ ୟାକୁ ଭବିଷ୍ୟତରେ ବି ତାକୁ ଶୋପିସ୍ କରାହେବ ବୋଲି ଆମକୁ ଯୁବରାଜ କହିଲେ। ତେବେ ଜଣେ ସାର୍, ଆପଣ ଜଣେ ଯୁବ ନେତା ହିସାବରେ ଆପଣ ଆଗାମୀ ଖଣ୍ଡପଡ଼ା ବା ଭବିଷ୍ୟତ ଖଣ୍ଡପଡ଼ାକୁ ଆପଣ କେମିତି ଦେଖୁଛନ୍ତି? ଆପଣ କେମିତି, ଯଦି ଆପଣଙ୍କୁ ସୁଯୋଗ ମିଳେ, ତାହେଲେ ଆପଣ ଖଣ୍ଡପଡ଼ାକୁ କେମିତି ଗଢ଼ି ତୋଳିବାକୁ ଇଚ୍ଛା କରିବେ? ଦେଖନ୍ତୁ, ଖଣ୍ଡପଡ଼ା ଗୋଟେ ଜାଗା ଯେଉଁଠି ମାନେ ବହୁତ ପୋଟେନ୍ସିଆଲ ଅଛି ଟୁରିଜମ୍ ସେକ୍ଟର ପାଇଁ, ଫ୍ୟୁଚର ଟୁରିଜମ୍। 1866-1905 ତ ଟୁରିଜମ୍ ସେକ୍ଟରରେ ଖଣ୍ଡପଡ଼ା ପାଇଁ ଆପଣ ଦେଖିବେ କଣ୍ଟିଲୋ ନୀଳମାଧବ ଅଛନ୍ତି, ଯଦି ଜଗନ୍ନାଥଙ୍କ ଇତିହାସ ଯଦି ଆମେ କହିବା, ଯଦି କଣ୍ଟିଲୋକୁ ଆପଣ ଜଗନ୍ନାଥଙ୍କ ଇତିହାସ ସହିତ ନ ଯୋଡ଼ିବେ, ତାହେଲେ ଜଗନ୍ନାଥଙ୍କ ଇତିହାସ ବି ସମ୍ପୂର୍ଣ୍ଣ ହେବ। ତେଣୁ ସେଇଟା ଅଛନ୍ତି, ଯେତେବେଳେ ସେ ନୀଳମାଧବ ଅଛନ୍ତି, ଲଳିତ ମାଧବ ସେ ଦାଙ୍ଗାଡ଼ି ପାହାଡ଼ ଯାହାକୁ ଆମେ କହୁଛୁ, ସେଇଠି ତାଙ୍କର ଅଛି ବିଶ୍ୱବସ୍ତୁ ଯେଉଁଠି ରହୁଥିଲେ।
କିନ୍ତୁ ତା ପାଦଦେଶକୁ ଯଦି ଆସିବେ ହିଲ୍ ତଳକୁ ସେଠି ଆସିବେ, ସେଠି ଏବେ ବି ବିଶ୍ୱବସୁଙ୍କ ବଂଶଧର ଅଛନ୍ତି, ଯେଉଁମାନେ ତାଙ୍କର କାଳିଆପଲ୍ଲୀ ଅଛନ୍ତି, ସେଇଠୁ ଯଦି ଆସିବେ ଜିଲ୍ଲାର ଏକମାତ୍ର ଜୈନ ଏନ୍ ବୁଦ୍ଧିଷ୍ଟ, ଆପଣ ମୁଁ ଭାବୁଛି ୱାର୍ଲଡରେ କେଉଁଠି ମିଳିବନି, ଜୈନ ଏନ୍ ବୁଦ୍ଧିଷ୍ଟ ଗୋଟେ ଜାଗାରେ ରଖି ସେଠି ପୂଜା ହେଉଛି ଯୋଗୀ ଯୋଗୀ ଆଣି ସେ ଗଭର୍ଣ୍ଣମେଣ୍ଟର ଯଦି ବି ଅଛି। ତାପରେ ଏବେ ବି ପଲିସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ହୋମଷ୍ଟେକୁ ସେମାନେ ପ୍ରମୋଟ୍ କଲେଣି, ତ ଯେଉଁଥିରେ ଆମେ ମୁଁ ବି ସେ ଟୁରିଜମ୍ ମିନିଷ୍ଟର ସହିତ କଥା ହେଇଥିଲି ଯେ ଆମେ ଯେତେ ଫଣ୍ଡ ଆମେ ଇନଭେଷ୍ଟ କରୁଛେ ନୂଆ ବିଲ୍ଡିଂ କରିବାରେ, ତ ଯଦି ହାଫ୍ ଅଫ୍ ଦ ଫଣ୍ଡ ଆମେ ପିପିପି ମୋଡ଼ରେ ସେଇ ଫ୍ୟାମିଲିଜ୍ ମାନଙ୍କ ସହିତ ରୟାଲ ଫ୍ୟାମିଲିଜ୍ ମାନଙ୍କ ସହିତ କଥାବାର୍ତ୍ତା ହେବା, ତାହେଲେ ଯେଉଁ ପ୍ୟାଲେସେସ୍ ଗୁଡ଼ାକ ଅଛି ସେଠି ଇନଫ୍ ସଫିସିଏଣ୍ଟ ରୁମ୍ସ ଅଛି, ଆମେ ସେଇଟାକୁ କାହିଁକି ପ୍ରମୋଟ୍ କରିବାନି, ଯେମିତି ଲାଇନ୍ସ ଅଫ୍ ରାଜସ୍ଥାନ ଗୁଜରାଟ ଯେମିତି ସବୁ ସେମାନେ କରୁଛନ୍ତି, ତ ଏମିତି କିଛି ପ୍ରପୋଜାଲ୍ ଆମେ ବି ଦେଇଛୁ ଅନ୍ୟ ରୟାଲ ଫ୍ୟାମିଲିଜ୍ ମାନେ ସେମାନେ ବି ଦେଇଛନ୍ତି, କିନ୍ତୁ ଗୋଟେ ଷ୍ଟାର୍ଟ ହେଇଛି ଭଲ ବେଟର। ଜଣଙ୍କ ପକ୍ଷେ କମ୍ପ୍ଲିଟଲି ଏରିଆର ରକ୍ଷଣାବେକ୍ଷଣ କରିବା କଷ୍ଟକର ବ୍ୟାପାର, ତେଣୁ ଧୀରେ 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 କିଛି ଗୁଡ଼େ ଯେଉଁଗୁଡ଼ା କାଠ ଅଛି ସେଗୁଡ଼ା ଉଇ ଖାଇକି ନଷ୍ଟ ହେବାକୁ ବସିଲାଣି, ତେଣୁ ତୁରନ୍ତ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କୌଣସି ପ୍ଲାନ୍ ଅଫ୍ ଆକ୍ସନ୍ ନ କରନ୍ତି ତାହେଲେ ଅନ୍ୟ ରାଜବାଟୀ ଗୁଡ଼ିକ ଭଳି ଇଏ ମଧ୍ୟ ନଷ୍ଟ ହୋଇଯିବ। ଧନ୍ୟବାଦ ଆମ ସାଙ୍ଗରେ କଥା ହେବା ପାଇଁ, ୱି ୱିଶ୍ ୟୁ ଅଲ୍ ଦ ବେଷ୍ଟ ଫର୍ ୟୋର୍ ଫ୍ୟୁଚର୍। ଥ୍ୟାଙ୍କ୍ସ। ସୋ ସେଣ୍ଟରରେ ଯେତେବେଳେ ଆମର କାମାକ୍ଷା ପ୍ରସାଦ ସିଂହଦେଓ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଥିଲେ, ସେତେବେଳେ ଯେହେତୁ ଖଣ୍ଡପଡ଼ା ରାଜା ଆଉ ତାଙ୍କ ଭିତରେ ରିଲେସନ୍ ଅଛି, ତେଣୁ ସେ ଖଣ୍ଡପଡ଼ାକୁ ଗୋଟେ ବରଦାନ ସଦୃଶ ଗୋଟେ ସବ୍ ସେଣ୍ଟର ଏଠି ଦେଇଥିଲେ DD1ର DD ନ୍ୟାସନାଲ୍ର। ସୋ ବେଶୀ ଭିତରକୁ ଯିବାନି, କିନ୍ତୁ ଏଇ ଜାଗାରୁ ମୁଁ ଆସିକି ଆପଣଙ୍କୁ ଟିକେ ଦେଖେଇବି ହାଉ ଏକ୍ଜାକ୍ଟଲି ଇଟ୍ ଲୁକ୍ସ ଲାଇକ୍, ଆଣ୍ଡ ଏବେ ବି ଏଇ ଜିନିଷଟା ଚାଲିଛି, ଆଣ୍ଡ ଏଇ ଜିନିଷଟା ଏବେ ବି ଏହାର ମୁଖ ସାକ୍ଷୀ ହେଇକି ଅଛି। ଦେଖନ୍ତୁ, ସୋ ସବ୍ ସେଣ୍ଟର ପାଇଁ ଦିଆଯାଇଥିଲା ଜିନିଷ ଗୁଡ଼ା ଧୀରେ ଧୀରେ ରଷ୍ଟ କରିବା ଷ୍ଟାର୍ଟ ହେଲାଣି, କିନ୍ତୁ ଅଛି ମୁଖ ସାକ୍ଷୀ ହେଇକି ଏବେ ବି। ତାର ପ୍ରବେଶ ନିଷେଧ, ଆମେ ଭିତରକୁ ଖାଲି ପଳେଇ ଆସିଲୁ ଜଷ୍ଟ ଦେଖେଇବା ପାଇଁ, ତୁରନ୍ତ ଏ ଜାଗାରୁ ପଳେଇଯିବା। ଏବେ ଆମେ ଏଇ ଜାଗାରୁ ବିଦାୟ ନେବାର ସମୟ ଆସିଯାଇଛି, ୱି ଆର୍ ସାଇନିଂ ଆଉଟ୍ ଫ୍ରମ୍ ହିୟର୍। ତେବେ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ ଯେ ଆପଣଙ୍କୁ ଖଣ୍ଡପଡ଼ା ରାଜବାଟୀଟି କେମିତି ଲାଗିଲା, ଆଣ୍ଡ ଆପଣ ଯଦି କେବେ ବି ଏ ଜାଗାକୁ ବୁଲି ଆସିବାକୁ ଚାହୁଁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଅଲମୋଷ୍ଟ ଓପନ୍ ଅଛି, ଆପଣ ଆସିକି ବୁଲିପାରିବେ, କିନ୍ତୁ ବିଲେଟ୍ସ ରୁମ୍କୁ ଯିବା ପାଇଁ ଆପଣଙ୍କର ସ୍ପେସିଆଲ୍ ପରମିସନ୍ ଡେଫିନେଟଲି ଦରକାର। ତେବେ ଖଣ୍ଡପଡ଼ା ରାଜବାଟୀ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଆଉ ଖଣ୍ଡପଡ଼ା ବୁଲିବା ପାଇଁ ଏଇ ଯେଉଁ ସିରିଜ୍ଟା ମୁଁ ଷ୍ଟାର୍ଟ କରିଛି, ତାର ଗୋଟେ ସ୍ପେଶିଆଲ୍ ଏପିସୋଡ୍ ହିସାବରେ ମୁଁ ଖଣ୍ଡପଡ଼ା ରାଜବାଟୀକି ଦେବି, କାରଣ ବହୁତ ହି ଭଲ ଜାଗା ଆଣ୍ଡ ବହୁତ ଗୋଟେ ଭଲ ଇନଫର୍ମେସନ୍ ଆମେ ଆଜି ଯୁବରାଜଙ୍କଠୁ ପାଇଲେ, ତେଣୁ ହାପାଜାଟାକୁ ମୁଁ କରିବିନି। ସୋ ଗୋଟେ ଗୋଟେ ଏପିସୋଡ୍ କରିକି ମୁଁ ଖଣ୍ଡପଡ଼ା ବିଷୟରେ ଆପଣଙ୍କୁ ଜଣାଇବି। ପର୍ଟିକୁଲାର୍ଲି ଏଇ ଏପିସୋଡ୍ଟି ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାନ୍ତୁ, ସଜେସନ୍ ବି ଦେଇପାରନ୍ତି। ପ୍ଲିଜ୍ ଷ୍ଟେ ଟ୍ୟୁନ୍ ଆଣ୍ଡ ଡୁ ସବସ୍କ୍ରାଇବ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ହିଟ୍ ଦ ବେଲ୍ ଆଇକନ୍ ଆଣ୍ଡ ଭିଡ଼ିଓ ଗୁଡ଼ାକୁ ଏମିତି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। ସୋ ମୁଁ ସମସ୍ତେ ଆମେ ସମସ୍ତେ ଆଜି ଏ ଜାଗାରୁ ୱି ଆର୍ ବିଡିଂ ଆଡ୍ ୟୁ ଫ୍ରମ୍ ହିୟର୍, ଷ୍ଟେ ଟ୍ୟୁନ୍ ୟୋ।